Jay Hind friends, welcome to Vijay Academy YouTube ଚ୍ୟାନେଲ୍ରେ। ଆଜିର ଭାଷଣ ହେଉଛି ପଞ୍ଚାୟତରାଜ ଦିବସ, ମାର୍ଚ୍ଚ ମାସ 5 ତାରିଖ ଦିନ ପାଳନ କରାଯାଏ। ଆରମ୍ଭ କରିବା ଭାଷଣଟି। ଆଜି ଆମ ଅନୁଷ୍ଠାନରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି। ଇଏ ଆମ ସୌଭାଗ୍ୟ ଯେ ଆଜି ଦିନଟି କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଆଧୁନିକ ଓଡ଼ିଶାର ଖାରବେଳ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ। ଦିନ ଥିଲା, ଗାଁ ଲୋକ ନିଜକୁ ଅସହାୟ ଭାବୁଥିଲେ। ମଣିଷର ବୁଦ୍ଧି ବଢ଼ିଲା। ଗ୍ରାମାଞ୍ଚଳର ଉନ୍ନତି, ଗ୍ରାମର ପୁନର୍ଗଠନ, ଗ୍ରାମ ସଂଗଠନ ଲାଗି ଗ୍ରାମ ପଞ୍ଚାୟତ ଗଢ଼ା ହେଲା। ବର୍ତ୍ତମାନ ଆମ ଦେଶର 7 ଲକ୍ଷ ଗ୍ରାମ ଅଛି। 2 ଲକ୍ଷ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଛି। ପ୍ରତି ପଞ୍ଚାୟତକୁ ୱାର୍ଡ଼ରେ ବିଭକ୍ତ କରାଯାଇଛି। ୱାର୍ଡ଼ ମେମ୍ବର ନିଜ ୱାର୍ଡ଼ରେ ସୁବିଧା ଅସୁବିଧା ବୁଝନ୍ତି। ନୂଆଦିଲ୍ଲୀର ପାର୍ଲାମେଣ୍ଟ ଭବନରେ, ଭୁବନେଶ୍ୱର ବିଧାନସୌଧରେ ଯେପରି ଆଲୋଚନା ହୁଏ, ଗ୍ରାମ ପଞ୍ଚାୟତରେ ଠିକ୍ ସେଇ ଢାଞ୍ଚାରେ ପଞ୍ଚମାନଙ୍କ ମଧ୍ୟରେ ଲୋକମାନଙ୍କ ସୁବିଧା ଅସୁବିଧା ଆଲୋଚିତ ହୋଇ ହୋଇ ନିଷ୍ପତ୍ତି ନିଆଯାଏ। ଭାରତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ପଞ୍ଚାୟତକୁ ମିନି ପାର୍ଲାମେଣ୍ଟ ଆରମ୍ଭ ହୁଏ। ପଞ୍ଚାୟତର କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ଏଥିପାଇଁ ରାଜ୍ୟ କେନ୍ଦ୍ର ସରକାର ଅର୍ଥଦାନ କରନ୍ତି। ହାଟ ଘାଟ ନିଲାମରୁ ଯାହା ପଇସା ମିଳେ, ସେଥିରୁ ପଞ୍ଚାୟତ ଚାଲେ। କେତେକ ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି ଗଢ଼ା ହୋଇଛି। ଯୁଗ ବଦଳିଛି। ଆଜି ପଞ୍ଚାୟତ ସ୍ତରରେ ବ୍ୟାପକ ଦୁର୍ନୀତି, ବାଦ ବିସମ୍ବାଦ, ଗୋଷ୍ଠୀ ସଂଘର୍ଷ ଚାଲିଛି। ଗଢ଼ିବା ବଦଳରେ ଭାଙ୍ଗିବା ଚାଲିଛି। ତଥାପି ଗ୍ରାମ ପଞ୍ଚାୟତ ଆମର ଅଶେଷ ଉପକାର କରୁଛି। ସୁଖର କଥା, କଳିଙ୍ଗ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯିବା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକଙ୍କ ଜନ୍ମ 1916 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ କଟକ ସହରରେ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମା ଆଶା ଦେବୀ। ମସିନ୍ ସ୍କୁଲରେ ପାଠ ପାଠ ସାରିବା ପରେ ରେଭେନ୍ସା କଲେଜ ପଢ଼ିବା ବେଳେ ବିଜୁବାବୁ କଲେଜର ସମସ୍ତ ପୂର୍ବ ରେକର୍ଡ଼ ଭାଙ୍ଗିଲେ। କ୍ରମାଗତ ସେ କଲେଜର ଚାମ୍ପିୟନ ହେଉଥିଲେ। କଟକରେ ବାଲିଯାତ୍ରା ପଡ଼ିଆରେ ଉଡ଼ାଜାହାଜ ଦେଖି ବିଜୁବାବୁ ସେଦିନ ଇଚ୍ଛା କରିଥିଲେ ପାଇଲଟ ହେବେ। କେବଳ ଇଚ୍ଛା ନୁହେଁ, ସେ ଇଚ୍ଛାକୁ ସାକାର କରିବାକୁ କରୁଥିଲେ ବିଜୁବାବୁ। ସେ ଥିଲେ ବିଜୟୀ ବୀର। ପରାଜୟ ତାଙ୍କ ଜାତକରେ ନଥିଲା। ଓଡ଼ିଶାର ବିଧାନସଭା ନିର୍ବାଚନରେ ବିଜୁବାବୁ ଅନେକ ଥର ବିଜୟୀ ହୋଇଥିଲେ। ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। କେନ୍ଦ୍ରର ଶିଳ୍ପମନ୍ତ୍ରୀ, ବିରୋଧୀ ଦଳର ନେତା ମଧ୍ୟ ହୋଇଥିଲେ। ଓଟି ଅମାର ଏମରର ପ୍ରତିଷ୍ଠାତା ଭାବେ ବିଜୁବାବୁ ଯୁଗ ଯୁଗ ଧରି ଅମର ରହିବେ। ଆଜି ସେଇ ଲୌହ ମାନବ ଜନ୍ମ ଜୟନ୍ତୀ। ମୁଁ ମୋର ଭକ୍ତିପୂତ କୁସୁମାଞ୍ଜଳି ତାଙ୍କ ପାଦ ପଦ୍ମରେ ଅର୍ପଣ କରୁଛି। ତତ୍ସହିତ ପଞ୍ଚାୟତରାଜ ଦିବସ ପରିପାଳନ ଅବସରରେ ପଞ୍ଚାୟତର ସୁପରିଚାଳନା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛି। ପବିତ୍ର ମନୋଭାବ ନେଇ ଯେଉଁ କାର୍ଯ୍ୟ କରାଯାଏ, ତା ପବିତ୍ର ଭାବେ ସମାହିତ ହୁଏ। ବିଜୁବାବୁ ହୀନମାନ୍ୟତା ଠାରୁ ଦୂରରେ ରହି, ହିଂସାବାଦକୁ ପାଦରେ ଠେଲି, ସଂକୀର୍ଣ୍ଣ ରାଜନୀତିରୁ ଦୂରେଇ ରହି ପବିତ୍ର ଭାବରେ ରାଜନୀତି କରୁଥିଲେ। ତାଙ୍କ ପାଇଁ ଏ ରାଜନୀତି ଥିଲା ରାମନୀତି। ପଞ୍ଚାୟତକୁ ଆମେ ସମସ୍ତେ ପବିତ୍ର ଅନୁଷ୍ଠାନ ଭାବିବା। ପଞ୍ଚାୟତକୁ ଦେବ ମନ୍ଦିର କରି ଗଢ଼ିବା ହେଲେ, ତାହାହେଲେ ବିଜୁବାବୁଙ୍କ ସ୍ୱପ୍ନ ସାକାର ହେବ। ଆଜି ଦିନର ମୂଲ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।